ସକାଳେ ସେ ପିଲାମାନେ ଇନର୍ ସେ ଆସିକରି ଡ୍ରାଇଭର୍ ପଇସା ମାଗିଲେ 5,000 ଟଙ୍କା ଦିଅ ବୋଲି କହିଲେ। ତାପରେ ସେ ଗାଡ଼ି ଉପରେ ଚଢ଼ିକରି ଆଉ ମାଚିସ୍ ପୁରା ମାରିଦେଲା। ପୁରା ଭଲ ହେଲା ଯେ ସେ ମାଚିସ୍ଟା ଏଥିରେ ସେ ତେଲରେ ନାଇଁ ଧରି, ଯଦି ଧରି ଯାଇଛି ତାହେଲେ ଏଇନା ବଞ୍ଚାବାଟା କିଛି ମତଲବ ନାଇଁ ଥାଇ, ଚାନ୍ସ ହିଁ ନାଇଁ ଥାଇ। ଆମର ଫାୟାର ସିଲିଣ୍ଡର ଫିଲିଣ୍ଡର କିଛି କାମ ନାଇଁ ଦିଏ ବୁଝିଲେ। ବହୁତ ବଡ଼ ଘଟଣାଟେ ଘଟିଯାଇଛି ତା ବହୁତ ଏଇଟା ପୋଲିସ ପ୍ରଶାସନ ଏଇଟା ସବୁ ଆସିକି ତାକେ ଫେରେଜ ଫେରେଜ କରିକି ନେଇଛନ୍, ଆମେ FIR ବି ଦେଇଛୁଁ।